ଦେଖ ବେଣୁ, ଯଦି ମୁଇଁ ସିଧା ସିଧା କହିବାର ଲାଗି ଯିମି, ମୁଇଁ ପହିଲାରୁ ମୂଲୁ ହିଁ କହେସି କି ପ୍ରକୃତରେ ପରବ ଭିନ୍ ଭିନ୍ ମୁନୁଷ ଏକା। ଯଦି ଆମେ ସମ୍ବଲପୁରର କଥା କହିମା କି ପଶ୍ଚିମ ଓଡ଼ିଶାର କଥା କହିମା, ମୁଇଁ ଗୋଟେ ଜିନିଷ ସଦାବେଳେ କହେସି, ଯେତେବେଳେ ବି ପାର୍ବଣ ଋତୁରେ ମା ଅବତରଣ ହେସନ୍ ଏବଂ ପଶ୍ଚିମ ଓଡ଼ିଶାରେ ସେ ପାର୍ବଣ ଋତୁରେ ପରମ୍ପରା ଭିନ୍ନ ଥିସି, ଯେନ୍ତାକି କୁହାଯାଇପାରେ ଯେତେବେଳେ ଷୋହଳ ପୂଜା ଆରମ୍ଭ ହେସି ମାଙ୍କର କି ନବଦିନାତ୍ମକ ପୂଜା ଆରମ୍ଭ ହେସି ବେଣୁ, ସେତେବେଳେ କାଣା କରାହେସି କି ମା ମାନଙ୍କର ପୁଅ ଜୁଆଁତିଆ ଠାନୁ ଭାଇ ଜୁଆଁତିଆ ତକ ଏଇ ଜାଗାରେ କାର୍ଯ୍ୟକ୍ରମ ଚାଲିଛି। ତ ଏହାଦେ କହେସନ୍ ଗୋଟେ ପଶ୍ଚିମ ଓଡ଼ିଶାରେ ଗୋଟେ କାହାବତ ଅଛେ ଯେ ପ୍ରକୃତରେ ଆଇଛେ ଦଶହରା ବାଜିଛେ ଢୋଲ, ମା ଘରେ ଝି ହେଇଛନ୍ ଠୋଲ, ଉଷଦ ଆନନ୍ଦ ମଜା, ମା ଘରେ ଝି କରୁଛନ୍ ଦେଖ ଭାଇ ଜୁଆଁତିଆ ପୂଜା। ତ ପ୍ରକୃତରେ ବେଣୁ ଆମର ପାଖେ ମା ବୁହେନ ମାନେ ଅଛନ୍, ତାଙ୍କୁ ସିଧାସଳଖ ପଚାରିକିରି ବୁଝମା ଯେ ପ୍ରକୃତରେ ଭାଇ ଜୁଆଁତିଆ ଉଷା କେମିତି କରି କରସନ୍, କାଣା କହିବାର ଲାଗି ଚାହୁଁଛନ୍ ମା? ନମସ୍କାର, ମୋ ନାଁ ଶୋଭନା ଶେଖ, ମୁଇଁ ବରଗାଁରୁ କହୁଛେ। ଆଉ ଇଟା ଦଶହରା ମାସର ଇଟା 15 ଦିନ ପୂଜା ହେସି ଆମର ଗାଁରେ। ମହେଶ୍ୱରୀ ମନ୍ଦିର ଅଛେ, ଆମର ଗାଁରେ ଷୁଲ୍ହ ପୂଜା ଚାଲ୍ସି, ସେଥିର୍ ମଧ୍ୟ ଗୁଟେ ଦୁର୍ଗା ପୂଜା ଆଉ ଭାଇଜୁତିଆ ବି ହେସି। ଇଟା ଅଷ୍ଟମୀ ଦିନ ପୂଜା କରସନ୍, ଆଉ ଇଟା ଦୁବ 108 ଆଉ ଚାଉଲ 108 ଦୁର୍ଗା ମାନ ଚଢ଼େଇ କରି ଭାଇମାନଙ୍କର ଶୁଭକାମନା କରସନ୍। ଆଉ ଇଟା ବହୁତ କଠିନ ଉପାସ ହେ, ଇଥି ପ୍ୟାନ୍ କ୍ୟାନ୍ ଯେନ୍ତା କିଛି ବି ନାଇଁ ପିଅନ୍, ଆଉ ନିର୍ଜଲା ଉପାସ ରହେସନ୍, ପୁରା ବହୁତ କଠିନରେ ନିଜର ଭାଇମାନଙ୍କର ଲାଗି କହେସନ୍। ତ ଶୁଣୁଥିଲେ ବେଣୁ ଯେ ପ୍ରକୃତରେ ସେ କହୁଥିଲେ କେତେ କଠିନ ଉପାସ, ଯଦି ଇ ଉପାସ ରହିଲେ ଭାଇଜୁତିଆ ଉପାସ ରହିଲେ ହୁଏତ ନିଜର ଟୁଣର ଥୁକ ବି ଭିତରକେ ନାଇଁ ଢୁକି ପାରନ୍। ଆଉ ଜଣେ ମା ଅଛନ୍ ବେଣୁ, ଆମେ ତାଙ୍କ ଠାନୁ ଶୁଣମା ସେ ମା କାଣା କହିବାର ଲାଗି ଚାହିଁବେ, କାଣା କହିବାର ଲାଗି ଚାହୁଁଛନ୍ ମା? ମୁଇଁ ହଉଛେ ବରଗାଁରୁ, ଆମର ପଞ୍ଚାୟତ ହଉଛେ ଅଁଲାପାଲି, ଆଉ ଆମର ବ୍ଲକ ହଉଛେ ଭେଡ଼େ, ଜିଲ୍ଲା ହଉଛେ ବରଗଡ଼। ଆମର ଗାଁ ନାଁ ତ ବରଗାଁ କହିଲି। ଆମର ଇଏ ବର୍ଷକ ଥରେ ଆସି ଧର୍ମୀ। ତ ଭାଇଜୁତିଆ ଉପାସ କେମିତି କରି କରସନ୍, କାଣା କରସନ୍? ହଁ, ଏଇଟା 108 ଚାଉଲ ଆଉ 108 ଦୁବରେ ଗୋଟେ ପତରେ ସ୍ୱର୍ଗି ପତରେ ସେଟା ବନ୍ଧା ହେସି, ଆଉ ସେଟାକେ ଭାଇ ମାନଙ୍କୁ ଆର ଦିନ ସକାଳୁ ଉପାସରେ ତ ଥିସନ୍ ମା ମାନେ, ରାତିରେ ବି କିଛି ନା ଖାନ, ଆଉ ସକାଳୁ ସେଟା ଉଠି କରି କରି ପୂଜା କରି ସାରିଲା ପରେ ଭାଇ ମାନଙ୍କୁ ବନ୍ଧାସନ୍, ବନେଇ ସାରିଲା ପରେ ଯାଇକିରି ଝାଡ଼ା ଖାଇସନ୍ ଖାଇସନ୍ ତାପରେ। ତ ବେଣୁ ମୁଇଁ ପୁରା ସୂଚନା ଦେବାର ଲାଗି ଚାହିଁମି ଯେ ପ୍ରକୃତରେ ଯେନ୍ ଉପାସର କଥା କୁହାଯାଉଛେ, ଭାଇଜୁତିଆ ଉପାସର କଥା କୁହାଯାଉଛେ, ଯଦି ପୁରାପୁରି ସୂଚନା ଦେବାର ଲାଗି ଚାହିଁମା, 108 ଦୁପ ଆନିକିରି ଗୋଟେ ସ୍ୱର୍ଗୀ ପତ୍ର 108 ଚାଉଲକେ ମା ଦୁର୍ଗାର ପାଖେ ତାହାକେ ଚିପ୍ଟି ବାନ୍ଧିକିରି ତାର ଉପରେ ବ୍ରତ ବାନ୍ଧିକିରି ରାତି ରଖା ହେସି, ମା ମାନେ ସାରା ରାତ ଉପାସ ରହିକରି ପୂଜା କରସନ୍, ପୂଜା କରି ସାରିଲା ପରେ ଘାଟକେ ଯାଏସନ୍, ଘାଟୁ ପୂଜା କରି ଆସି ସାରିଲା ପରେ ନିଜର ଭାଇକେ ଯେନ୍ ମନସ୍କାମନା ପୂର୍ଣ୍ଣ କରିଥିବେ କି ମୋର ଭାଇ ମୋର ଲାଗି ଭାଇ ସାକ୍ଷୀ ମିତାଟା ସାକ୍ଷୀ ରଖିକିରି ତାଙ୍କୁ ପୂଜା କରସନ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।